ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା। 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ସରକାର। ଜୀବିକା ପାଇଁ ଏହି ପ୍ୟାକେଜ ଉଦ୍ଦିଷ୍ଟ। 33%ରୁ ଅଧିକ କ୍ଷତି ହୋଇଥିଲେ ହେକ୍ଟର ପିଛା ମିଳିବ 6,800 ଟଙ୍କା। ନିଶ୍ଚିତ ଜଳସେଚନ ଜମି କ୍ଷେତ୍ରରେ ଏହା 13,500 ଓ ଅନ୍ୟ ଫଳ ଚାଷ ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ପ୍ରଭାବିତ ଅଞ୍ଚଳରେ 20,000 ତୈଳଜୀବୀ କୀଟ ବଣ୍ଟନ ହେବ। 50% ରିହାତିରେ 2,000 ପମ୍ପ ସେଟ୍ ଯୋଗାଇ ଦିଆଯିବ।